ସାଙ୍ଗମାନେ କେମିତି ଅଛ? ଭଲ ଅଛ ତ? ଆସନ୍ତୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବୁ ଆଉ ଗୋଟେ ଜାଗା ବୁଲିବାକୁ। ଏବେ ଟାଇମ୍ ହେଲାଣି 6:55। ଏ ଦୁଇଟା ଯାକ ଶୋଇଛନ୍ତି, ମୁଁ ଉଠି ପାରିଲିଣି। ରେ ଏଇ ଉଠୁନୁ ବେ, ଏଇ ଉଠ ଉଠେ ଗଧ। ଆଉ ଗୋଟେ ଏଠି ଗଧ, ଇଏ ଗୋଟେ ଜଣ ଯାକ ଶୋଇ ଡାକେ ନନା ଉଠ, ନନା ଉଠ। ଟାଟା ଟାଟା ଟାଟା। ତ ଭାଙ୍ଗିଲା କେମିତି ଲାଗୁଛି? କମନ୍ ସିଷ୍ଟମ୍ ହାପି ନ୍ୟୁ ଇୟର କହିଲାଣି। ସେମ୍ ଟୁ ୟୁ, ସେମ୍ ଟୁ ୟୁ ବା। ମୁଁ ଚା ବେପାରୀ। ଆରେ ସେ ପାହାଡକୁ ଚଢିଲୁ, 3টাରୁ କୋଉଠି ପଇଲା, କିଛି ରୋଡ ଘାଟ ଦେଖାଗଲାନି। ଠଣ୍ଟି ବସିବ ତ ଯାଇଛି ତାର ଗଳା ଛିଡି ଯାଇଛି। ଆଉ କଣ କରୁଥିଲୁ କି ବାଟରେ? ଚା ପିଇବା, ଆସ ଚା ପିଇବା। କ ହାପି ନ୍ୟୁ ଇୟର କ। କହୁଥିଲା ବାରିଆରେ କହୁଥିଲା ନା, କହିଥିଲା ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର ଭାଇ ବୋଲେ। କାନା ଭାଇ କି ବଣ୍ଟି ଭାଇ କି ଭାଇଟା କହିନୁ? କୁଆଡେ ପବନା ଗାଉଛି ଶୀତ ହଉଛି। ଆହୁରି ଚାର ମଜା ନଉଛୁ? ଚା ପି ପି ଚା ପି। टेस्ट ଅଛି ପି। କାମୁଜିଆ ପାଟିରୁ ପି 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 ଚା ପି, ଚା ପି ପି लो। ନେ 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 पी ନେ ନାଇଁ ସେ ପି। ଫିଗାରଟା ମୁରୁଚା ଆଉ ପାଟି ଫିଟନି। किस करछु किस करछु। फाइनाली ଏବେ ଆମେ ଘରୁ ବାହାରି ଆସିଲୁଣି। ଆଉ ଆମେ ଯାଉଛୁ ଗୋଟେ ଆଡ଼େ ଡ୍ୟାମ୍ ଅଛି ଗୋଟେ ପାଖରେ, ଆଉ ସେଠି ଡ୍ୟାମ୍ଟା ବୁଲି ବୁଲିକି ଆପଣଙ୍କୁ ଦେଖେଇବୁ ବି। ଆଉ ଆପଣ ଦେଖିବେ, କହିବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି, ନିଶ୍ଚୟ କହିବେ। ଆଉ କୁଆଡ଼େ ତ ଆମର ପ୍ଲାନ୍ ନଥିଲା, ଆମେ ଗାଧୋଇବାକୁ ବାହାରିଲୁ, ସେଥିପାଇଁ କହିଲୁ ଡ୍ୟାମ୍ଟା ବୁଲିଦେବୁ, ଏକାଥରେ ଆପଣଙ୍କୁ ବି ଦେଖେଇଦେବୁ। फाइनाली ଏବେ ଆମେ ଆସିକି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଡ୍ୟାମ୍ଟା। फाइनाली ଆମର ଫଟୋ ଉଠା ଚାଲିଛି। ଆମେ ଫଟୋ ଉଠେଇ ସାରିଲେ ଆଉ ଥରେ ବାହାରି ଯିବୁ ଘରକୁ। ତାପରେ ଗାଧୁଆ ପାଧୁଆ ଖାଇ ପିଇକି ତାପରେ ବାହାରିବୁ ଆଉ ଥରେ ଆମର ଯିବା ବାଳକୁମାରୀ। କାଲି ଯାଇଥିଲୁ ସେଟା କ'ଣ କି ମହେନ୍ଦ୍ର ପର୍ବତ, ଆଉ ଆଜି ଯିବୁ ବାଳକୁମାରୀ। ବ୍ରିଜଟା ଏଠୁ ଭାଙ୍ଗି ଯାଇଛି, ବନ୍ୟା ହେଇଥିଲା, ଏଇପଟୁ ପାଣିଟା ଆସିଛି ପୁରା। କେତେ ଜୋର ପାଣି ଆସିଛି ଏଠି, ପୁରା ଭାଙ୍ଗିକି ପୁରା ବ୍ରିଜ ପୁରା କାଢ଼ି ଦେଇଛି। ଠିଆ ହେଲେ ହଲୁଛି ଏଇଟା, କେମିତି ଆସୁଛି ଏଠି। ଉଠାଉଛି, ଲୋକମାନେ ସକାଳୁ ସକାଳୁ ଆସିକି ଗାଧୋଇ ପକେଇଲେଣି ଏଠି। ଆମେ ଟିକେ ସେପଟକୁ ଯିବା, କାରଣ ସେପଟକୁ ଟିକେ ଯିବା, ସେପଟକୁ। ଏଇଟା ଗୋଟେ ଅଛି ଗେଟ୍, ସେପଟୁ ପାଣିଟା ସେ କେନାଲ ସେପଟୁ ଯେତେବେଳେ ଆସିବ, ପାଣି ଯେତେବେଳେ ଫୁଲ୍ ହେଇଯାଏ ସେପଟେ କେନାଲରେ, ଏଇ ଗେଟ୍ଟା ଖୋଲିଲେ ଏପଟେ ପାଣି ଆସିବ ଏଠିକି। ପାଣି ତ ଏବେ ନାହିଁ, କମ୍ ପାଣି ଅଛି, ପାଣିଟା ଧୀରେ ଧୀରେ ଛଡ଼ା ହେଉଛି। ଗୋଟିଏ ଗେଟ୍ ଖୋଲା ହେଇଛି, ଏଇଟା ଗେଟ୍ଟା ରହିଛି।
এটা দেখুন গেট, জাল পকা ହେଇଛି ମାଛ ରହିବେ ବୋଲି। ଘୋଡ଼ାଗଡ଼ ଡ୍ୟାମ୍ ଦେଖୁନ୍, ବଡ଼ ଡ୍ୟାମ୍। ସେପଟ ସାଇଡ଼୍ରେ ଗୋଟେ ପାହାଡ଼ଟେ ବି ଅଛି। ଏପଟେ ଡ୍ୟାମ୍କୁ ଆସନ୍ତି, ଏପଟେ ଡ୍ୟାମ୍ ପାର କରିକି ଯାଇପାରିବେ। ସେପଟେ ଭୋଜି ହେରିକା କରିପାରିବେ। ଏଟା ଲାଗିଛି ନା ନାହିଁ ତଳେ? ଭାଙ୍ଗି ଦେଖନ୍ତୁ ବ୍ରିଜଟା କେମିତି ଭାଙ୍ଗିଛି। ଏଇଟା ଥିଲା ଗୋଟେ ବନ୍ୟା ହେଇଥିଲା ଏଠି, ଆଉ ବନ୍ୟାରେ ପୁରା ଭାଙ୍ଗି ଯାଇଛି ପୁରା ବ୍ରିଜ୍। ଆଉ ସେଇପଟେ ଦେଖିପାରୁଥିବେ ସେଇଟା ଗୋଟେ ରୋଡ଼ ଥିଲା ସେପଟକୁ, ସେଇଟା ବି ଭାଙ୍ଗି ଯାଇଛି। ଫାଇନାଲି ଆମେ 3 ଜଣ ବାହାରିଗଲୁ ଆଉ ଥରେ ଘରକୁ। ପିଲାମାନେ ସକାଳୁ ଗାଧେଇକି ଗଲେ, ଏବେ ଆମେ ଘର ପାଖରେ ପହଞ୍ଚିଲୁ। ଆଉ ବ୍ରହ୍ମପୁର ଟିକେ ବରା ଜଳଖିଆ ଟିକେ କରିବୁ, ତାପରେ କହିବେ କେମିତି ବ୍ଲଗ୍ଟା ହେଇଛି ଆଉ ଡ୍ୟାମ୍ଟା ବୁଲିଲୁ କେମିତି ଲାଗୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।